ମୋ ବାପା ଆଜି କାହିଁକି ଥାଳି ମୁଣ୍ଡିଛନ୍ତି ଓ କୁଆଡେ ଯାଉଛନ୍ତି ଚାଲନ୍ତୁ ଜାଣିବା। ମୁଁ ପଞ୍ଚୁକର ପୂଜା ଅର୍ଚ୍ଚନା ସାରି ଆସିଲା ବେଳକୁ ନନା ଆମ ଘରେ। କାହିଁକି ଜାଣିବା ଆଗରୁ ତାଙ୍କୁ ମୁଣ୍ଡିଆ ମାରି ନନାଙ୍କ ପାଦ ଧୋଇ ଘରକୁ ପାଛୋଟି ନେଲି। ପରେ ମୁଁ ଜାଣିବାକୁ ପାଇଲି ମୋ ଶ୍ୱଶୁରଙ୍କ ମାଙ୍କର ଆଜି ଶ୍ରାଦ୍ଧ ବାର୍ଷିକୀ ପାଇଁ ମୁଁ ଆଉ ମୋ ଯା ମାନେ ପୂଜା ସାମଗ୍ରୀ ତରବର ହୋଇ ସଜାସଜି କଲୁ। ଯା ଗୀତା ପଢିଲେ, ନନା ଜେଜେମାଙ୍କର ପିଣ୍ଡ କାର୍ଯ୍ୟକ୍ରମ ଆରମ୍ଭ କଲେ। ନନା ତାଙ୍କର ପୂଜା କାର୍ଯ୍ୟକ୍ରମ ସାରିଲା ପରେ ବାପା ପିଣ୍ଡ ଗୁଡ଼ିକୁ ନେଇ ଥାଳିରେ ନେଇ ପୋଖରୀ ତୁଟକୁ ପିଣ୍ଡ ଦାନ କରିବା ପାଇଁ ବାହାରି ଗଲେ। ପୂଜା କାମ ସାରି ବାହାରିଲୁ ଆମେ ରୋଷେଇ ପ୍ରସ୍ତୁତ ପାଇଁ। ରୋଷେଇରେ ଆଜି ଅରୁଆ ସାଙ୍ଗକୁ ପନିର ଓ ବନ୍ଧାକୋବି ଘାଣ୍ଟ ହେଇଥିଲା। ନିରାମିଷ ଖାଇବାରେ ଟିକେ ଯଦି ଖଟା ନ ହୁଏ ନିରାମିଷ କଣ ଖାଇବାକୁ ଭଲ ଲାଗେ, ସେଥିପାଇଁ ଅଖଟାଟି ହେଇଛି। ରନ୍ଧାରନ୍ଧି କାର୍ଯ୍ୟକ୍ରମ ସାରି ଆମେ ସମସ୍ତଙ୍କୁ ପରସି ଦେଇ ଖାଇବା ପାଇଁ ବସିଗଲୁ। ଏଇଠି ଆମ ମିନି ବ୍ଲଗକୁ ଶେଷ କରୁଛୁ। ଆଉ ହଁ, ଲାଇକ୍, ସେୟାର, କମେଣ୍ଟ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଜମା ଭୁଲିବେନି। ରହିଲି, ରାଧେ ରାଧେ।